ଅଛି। ଯାଏ ସେ ଗଛ ତଳେ ବସି ଆଗ ଏ କେକ୍ କୁ ଖାଇ ନିଏ, ତାପରେ ଘରକୁ ଯିବି। ତାପରେ ଚଢ଼େଇ ଛୁଆ ସେ ଗଛ ତଳକୁ ଯାଇ ବସିଲା। ହଠାତ୍ ସେ କେକ୍ ଖାଇବା ସମୟରେ ଗଛରୁ ଗୋଟେ ପାଚିଲା କମଳା ଖସି ଚଢ଼େଇ ଛୁଆର କେକ୍ ଉପରେ ପଡ଼ିଲା। ମୋ କେକ୍ ନଷ୍ଟ ହେଇଗଲା। କେତେ ଆଶା କରି ମା ପାଖରୁ ଟଙ୍କା ଆଣି ମୁଁ କେକ୍ କିଣିଥିଲି, ହେଲେ ମୁଁ ଟିକେ ବି ଖାଇ ପାରିଲିନି। ଏ କମଳା ମୋ କେକ୍ ଉପରେ ହିଁ ପଡ଼ିବାର ଥିଲା। ଆରେ ଆରେ, ଛୁଆଟି କେତେ କାନ୍ଦୁଛି। ମୁଁ ଜାଣି ଶୁଣି ତା ଉପରେ କମଳା ପକେଇ ନଥିଲି। ମୋ ଫଳ ସବୁ ପାଚିଲା ପରେ ଏମିତି ପଡ଼ିଯାଏ। ଆରେ ଛୋଟ ଝିଅ, ତୁ ଏତେ କାନ୍ଦୁଛୁ କାହିଁକି? କେକ୍ ଟା ପୋଡ଼ିଗଲା ବୋଲି କିଏ କଣ ଏମିତି କାନ୍ଦେ? ଆଉ ମନ ଦୁଃଖ କରନି। ଯା ଘରକୁ ଆଉ ଥରେ ଟଙ୍କା ନେଇ କେକ୍ କିଣି ଆଣିବୁ। କେକ୍ କିଣି ଆଣି ମଜା କରି ଖାଇବୁ। ଏବେ ଯା, ମାଠୁ ଟଙ୍କା ଆଣି ଆଉ ଥରେ କେକ୍ କିଣିବୁ। ଗଛ, ତୁମେ ଏମିତି କାହିଁକି କହୁଛ? ମୁଁ ଆଉ ଥରେ ଟଙ୍କା କୋଉଠୁ ପାଇବି ଯେ କେକ୍ କିଣିବି? ମୋ ମା କେତେ କଷ୍ଟ କରି ଘର ଚଳଉଛନ୍ତି। ଅନେକ ଦିନ କହିଲା ପରେ ଯାଇ ମା ମତେ ଆଜି ଟଙ୍କା ଦେଇଥିଲେ କେକ୍ କିଣିବା ପାଇଁ। ମୁଁ କେତେ ଆଶା କରିଥିଲି ଆଜି କେକ୍ ଖାଇବି, ହେଲେ ମୁଁ ଖାଇ ପାରିଲିନି। ଲାଗୁଛି ଏ ଝିଅଟା ବହୁତ ଗରିବ। ସତରେ ତା କେକ୍ ନଷ୍ଟ ହେଇ ବହୁତ ଖରାପ ହେଲା। ମୁଁ ଏ ଚଢ଼େଇ ଛୁଆକୁ ସାହାଯ୍ୟ କରେ, ନହେଲେ ସେ ଏମିତି ହିଁ କାନ୍ଦୁଥିବ। ଆରେ ଚଢ଼େଇ ଛୁଆ, ତୁ ଆଉ କାନ୍ଦନି। ଏଇ ଗଛକୁ ନେ। ଏଇ ଗଛ ତୁ ନିଜ ଘର ଅଗଣାରେ ପୋତି ଦେବୁ। ସକାଳେ ତୁ ଏଇ ଗଛରୁ ଅନେକ କେକ୍ ପାଇବୁ। ସେତେବେଳେ ତୁ ମନ ଭରି କେକ୍ ଖାଇପାରିବୁ। ଗଛ, ତୁମେ କଣ ଏକଥା ସତ କହୁଛ? ହଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ଯଦି ମୁଁ କେକ୍ ଖାଇପାରିବି ତେବେ ଠିକ୍ ଅଛି। ଏ ଗଛକୁ ନେଇ ମୁଁ ଏବେ ଘରକୁ ଯାଉଛି, ଆଉ ଆମ ଘର ଅଗଣାରେ ଲଗେଇଦେବି। ଠିକ୍ ଅଛି ଚଢ଼େଇ ଛୁଆ, ହେଲେ ଗୋଟେ କଥା ମନେ ରଖିବୁ। ଦିନରେ ତୋର ଯେତେ ଇଚ୍ଛା ସେତେ କେକ୍ ଖାଇପାରିବୁ, କେବଳ ରାତି ହେଲେ କେକ୍ ଖାଇବୁନି। ରାତିରେ କେକ୍ ମାନଙ୍କରୁ ଏକ ଅଦ୍ଭୁତ ଶକ୍ତି ବାହାରିବ, ଯାହାକି ତୋ ଦେହ ପାଇଁ ବିପଦ ହେବ। ହଉ ଠିକ୍ ଅଛି, ମୁଁ ତୁମ କଥା ମନେ ରଖିବି। ଏମିତି କହି ଚଢ଼େଇ ଛୁଆ ସେ ଗଛ ଧରି ଘରକୁ ଗଲା, ଆଉ ତାଙ୍କ ଘର ଅଗଣାରେ ଲଗେଇଦେଲା। ଏଇ କଣ ଗଛରେ ମା? ତୁ ଏ ଗଛକୁ କୋଉଠୁ ଆଣିଲୁ? ଚଢ଼େଇ ଛୁଆ ତାର ମାକୁ ସବୁ ଘଟଣା କହିଲା। ତୁ ଏ କଣ ଅଜବ କଥା କହୁଛୁ କହିଲୁ? କମଳା ଗଛ ତୋ ସହ କଥା ହେଲା ଆଉ ତତେ ଏ ଚାରା ଗଛ ଦେଲା? ତୁ ବୋଧେ ସ୍ୱପ୍ନ ଦେଖିଥିବୁ। ହଉ ଯା, ଏବେ ହାତ ମୁହଁ ଧୋଇ ହେବୁ, ମୁଁ ଖାଇବା ବାଢ଼ି ଦେବି, ଖାଇବୁ। ଏମିତି ସେ ରାତି ବିତିଗଲା। ପରଦିନ ସକାଳେ ଚଢ଼େଇ ଛୁଆ ଘର ବାହାରେ। ଆରେ ବା, ସେ କମଳା ଗଛ ଥିଲା। ଏ ଗଛରେ ସତରେ ଅନେକ ଗୁଡ଼ିଏ କେକ୍ ଫଳିଛି। ଏବେ ମୁଁ ମନ ଭରି କେକ୍ ଖାଇପାରିବି। ଆରେ ମା ରହିଯା, ଏ କେକ୍ ତୁ ଖାନି। ମୁଁ ଏମିତିକା ଅଦ୍ଭୁତ କେକ୍ ଗଛ ଆଗରୁ କେବେ ଦେଖିନଥିଲି। ଯଦି ଏ କେକ୍ ବିଷାକ୍ତ ହେଇଥିବ, ମାରେ ତୁ ଆଗ ସେ କମଳା ଗଛ ପାଖକୁ ମତେ ନେଇଯା। ମୁଁ ତାକୁ ଏ କେକ୍ ଗଛ ବିଷୟରେ ପଚାରିବି। ତାପରେ ଚଢ଼େଇ ଛୁଆ ତାର ମାକୁ ନେଇ ସେ ଯାଦୁରା କମଳା ଗଛ ପାଖକୁ ଗଲା। ଆରେ ଚଢ଼େଇ ଛୁଆ, କଣ ହେଲା? ତୁ ଆଜି ମୋ ପାଖକୁ ପୁଣି କାହିଁକି ଆସିଲୁ? ଯାଦୁର କମଳା ଗଛ, ତୁମେ ଯୋଉ ଚାରା ଗଛ ଦେଇଥିଲ, ସେ ଚାରା ଗଛ ବଡ଼ ହେଇ ସେଥିରେ ଅନେକ କେକ୍ ଧରିଛି। ସେ କେକ୍ ଗୁଡା ବିଷାକ୍ତ ନୁହଁ ତ? ତୁମେ ମୋ ଝିଅର କିଛି କ୍ଷତି କରିବା ପାଇଁ ସେ କେକ୍ ଦେଇନ ତ? ନା ନା, ମୁଁ ତମମାନଙ୍କର କ୍ଷତି କରିବା ପାଇଁ ସେ କେକ୍ ଗଛ ଦେଇନି। ଥରେ ମୋ ପାଚିଲା କମଳା ପଡ଼ି ତୋ ଝିଅର କେକ୍ ନଷ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଏ କେକ୍ ଗଛ ଉପହାରରେ ଦେଇଥିଲି। ତମେମାନେ ସେ କେକ୍ ଖାଇପାରିବ ଆଉ ବିକ୍ରି ବି କରିପାରିବ। ତୁମେ ସତ କହୁଛ ଗଛ? ମୋର ଗୋଟିଏ ବୋଲି ଝିଅ, ତାର କିଛି କ୍ଷତି ନ ହଉ ବୋଲି ମୁଁ ତୁମକୁ ଏକଥା ପଚାରିବାକୁ ଚାଲି ଆସିଲି। କିଛି କଥା ନାହିଁ ଚଢ଼େଇ, ତମେମାନେ ଏବେ ଘରକୁ ଯାଅ। କେବଳ ଗୋଟିଏ କଥା ଭୁଲିବନି, ଦିନ ସମୟରେ ଯେତେ ଇଚ୍ଛା ସେତେ କେକ୍ ତୋଳି ପାରିବ। କେବଳ ରାତି ହେଲେ କେକ୍ ତୋଳିବନି କି ଖାଇବନି, ନହେଲେ ତମମାନଙ୍କର ବିପଦ ହେବ। ଠିକ୍ ଅଛି ଗଛ, ଆମେ ଏକଥା ମନେ ରଖିବୁ। ଚଢ଼େଇ ଛୁଆ ଆଉ ତାର ମା ଘରକୁ ଫେରି ଆସିଲେ। ଚଢ଼େଇ ଛୁଆ ମନ ଭରି କେକ୍ ଖାଇଲା, ଆଉ ମା ଚଢ଼େଇ କିଛି କେକ୍ ନେଇ ବଜାରକୁ ଗଲା। ପ୍ରତିଦିନ ତାର କେକ୍ ବିକ୍ରି ଭଲ ହେବାରୁ ସେ ଗୋଟେ ଦୋକାନ ବି ଦେଲା। ସତରେ
କେକ୍ ଭାରି ସ୍ୱାଦିଷ୍ଟ ଲାଗୁଛି। ତା ସହ ଆମ ଦେହର ବି କିଛି କ୍ଷତି ହେଉନି। ତାହେଲେ ସେ କେମିତି କେକ୍ ବନେଇଲା ତା ଜାଣି ଆମର କଣ ଲାଭ? ଚଢ଼େଇ, ତୁ କାଉ କଥା ଛାଡେ। ଦେଲୁ ଦେଲୁ ଆମକୁ ଆମେ ଘରକୁ ନେଇ ଖାଇବୁ। ଆଚ୍ଛା ଠିକ ଅଛି, ଏଇ ନିଅ କେକ୍। ଚଢ଼େଇ, ଏଇ ନେ ତ ଟଙ୍କା। ଏମିତି ସେମାନେ କେକ୍ ନେଇ ଚାଲିଗଲେ। ସେଇ ଜଙ୍ଗଲର କିଛି ଦୂରରେ ଗୋଟେ ଗୁମ୍ଫା ଥିଲା। ସେଇ ଗୁମ୍ଫାରେ ଗୋଟେ ପିଶାଚି ରହୁଥିଲା। ଦିନେ ସେ ତା ଜାଦୁର ଆଇନାରେ କେକ୍ ଗଛକୁ ଦେଖିଲା। ଏତେ ଦିନ ଧରି ମୁଁ ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ଦିନେ ସେ କମଳା ଗଛ ପାଖକୁ ଯାଇ ମୁଁ ତାକୁ କେତେ ସାହାଯ୍ୟ ମାଗିଥିଲି, ହେଲେ ସେ ମତେ ସାହାଯ୍ୟ ନ କରି ମତେ ଅପମାନ ଦେଇଥିଲା। ଆଜି ମୁଁ ତା ପାଖରୁ ପ୍ରତିଶୋଧ ନେବି। ସେ ଜଣଙ୍କୁ ସାହାଯ୍ୟ କରିଛି, ମୁଁ ସେ କେକ୍ ଗଛକୁ ନଷ୍ଟ କରିଦେବି। ସେମିତି ହେଲେ ସେ କମଳା ଗଛର ଜାଦୁ ଶକ୍ତି କମିଯିବ, ଆଉ ତାପରେ ମୁଁ ତାକୁ ମୂଳରୁ ଓପାଡ଼ି ଦେବି। ଏମିତି କହି ପିଶାଚି ଶୀଘ୍ର ଚଢ଼େଇର ଘରକୁ ଗଲା। ଏଇ ତ ସେଇ କେକ୍ ଗଛ। ଆଜି ମୁଁ ଏ ଗଛର ସବୁ କେକ୍ ଖାଇଦେବି। ତାପରେ ଦେଖିବି କମଳା ଗଛ, ଲଢ଼େଇରେ ତୁ କେମିତି ମୋ ପାଖରୁ ଜିତିବୁ। ପିଶାଚି କେକ୍ ଖାଇବା ଆରମ୍ଭ କଲା। କିଛି କେକ୍ ଖାଇଲା ପରେ ପରେ ହଠାତ୍ ତା ଦେହରେ ନିଆଁ ଲାଗିବା ଆରମ୍ଭ ହେଲା। ଜଳିଗଲା, ମୋ ତଣ୍ଟି ଜଳି ଯାଉଛି। ଏ କେକ୍ରେ କଣ ଥିଲା? ବଞ୍ଚାଅ, ମତେ କେହି ବଞ୍ଚାଅ। ମୁଁ ଜାଣିଥିଲି ପିଶାଚି, ତୁ ଏଠାକୁ ନିଶ୍ଚୟ ଆସିବୁ। ସେଦିନ ତୁ ଅନ୍ୟର କ୍ଷତି କରିବା ପାଇଁ ମତେ ସାହାଯ୍ୟ ମାଗୁଥିଲୁ। ମୁଁ ତତେ ସାହାଯ୍ୟ ନ କରିବାରୁ ତୁ ପ୍ରତିଶୋଧ ନେବାକୁ ଅପେକ୍ଷା କରିଥିଲୁ। ସେଥିପାଇଁ ତ ମୁଁ ଜାଣିଶୁଣି ରାତି ସମୟରେ ଏଇ ସବୁ କେକ୍କୁ ବିଷାକ୍ତ କରିଦେଇଥିଲି। ଯିଏ ବି ଚଢ଼େଇର କ୍ଷତି କରିବାକୁ ଆସିବ ସେ ନିଜେ ଶାସ୍ତି ପାଇବ। ଆଜି ତୋର ଶେଷ ଦିନ ପିଶାଚି। ଆଜି ପରଠୁ ତୁ କେବେ ଆଉ କାହାର ବି କ୍ଷତି କରିପାରିବୁନି। ତାପରେ ପିଶାଚି ନିଆଁରେ ଜଳି ଜଳି ପାଉଁଶ ହେଇଗଲା। ଏ କଥା କେହି ବି ଜାଣିପାରିଲେନି। ସକାଳେ ଚଢ଼େଇ ଆଉ ତାର ଝିଅ କେକ୍ ପାଳି ବିକ୍ରି କରିବାକୁ ଗଲେ। ଏମିତି ଯିଏ ବି ଚଢ଼େଇର କ୍ଷତି କରିବାକୁ ଆସୁଥିଲେ କେକ୍ ଗଛ ସେମାନଙ୍କୁ ଶାସ୍ତି ଦେଉଥିଲା। ଏଯାଏଁ ଆମେ ଆମ ଘର ମରାମତି କରିନାହାନ୍ତି। ଯାଅ, ଆଜି ହିଁ ଜଙ୍ଗଲ ଭିତରୁ ଭଲ କାଠ ଆଣି ଘର ମରାମତି କର। ଆଚ୍ଛା ଆଚ୍ଛା ଠିକ ଅଛି, ମୁଁ ଏବେ ହିଁ ଜଙ୍ଗଲ ଭିତରକୁ ଯିବି। ତୁ ମୋ କୁରାଢ଼ୀ ଆଣିଦେ। କାଉର ସ୍ତ୍ରୀ ଘର ଭିତରୁ କୁରାଢ଼ୀ ନେଇ ଆସିଲା। କାଉ ସେ କୁରାଢ଼ୀ ନେଇ ଜଙ୍ଗଲ ଭିତରକୁ ଗଲା। ସେ ଚାରିଆଡେ ବୁଲି ବୁଲି ଭଲ କାଠ ଖୋଜୁଥିଲା। ହଠାତ୍ ତାର ନଜର ଏକ ପତ୍ର ନଥିବା ଗଛ ଉପରେ ପଡ଼ିଲା। ସେ ଗଛ ପାଖକୁ ଗଲା। ଆରେ, ଏଇ ଗଛଟାରେ ତ ଗୋଟେ ବି ପତ୍ର ନାହିଁ। ତା ମାନେ ଏଇ ଗଛଟି ଶୁଖିଲା ଗଛ। ମୁଁ ୟାକୁ ହିଁ କାଟି ତାର କାଠ ଘରକୁ ନେଇଯାଏ। କାଉ ଏମିତି କହି ଯେମିତି ଗଛ କାଟିବାକୁ ଚେଷ୍ଟା କଲା, ହଠାତ୍ ସେ ଶୁଖିଲା ଗଛଟି କଥା କହିଲା। ନା ନା, ମତେ କାଟନି। ମୁଁ ଶୁଖିଲା ଗଛ ନୁହଁ, ମୁଁ ପତ୍ର ନଥିବା ଗୋଟେ ଗଛ। ମୋର ଜୀବନ ଅଛି, ଦୟାକରି ମତେ କାଟନି। ତୋର ପତ୍ର ଥାଉ କି ନଥାଉ, ମୁଁ ତତେ ଆଜି କାଟିବି, କାହିଁକି ନା ମୋର କାଠ ଦରକାର। ନା ନା, ଟିକେ ରୁହ, ମତେ କାଟନି। ତୁମକୁ ଯାହା ଦରକାର ମୁଁ ସବୁ ଦେବି। ଏଇ କିଛି ମିଠା ଫଳ ନିଅ। ଆରେ ଏ କଣ? ମୁଁ ସ୍ୱପ୍ନ ଦେଖୁନି ତ? ତୁ ଏତେ ଗୁଡ଼ିଏ ଫଳ କେମିତି ବାହାର କଲୁ? ମୁଁ ସାଧାରଣ ଗଛ ନୁହଁ, ମୁଁ ଗୋଟେ ଜାଦୁର ଗଛ। ତୁମେ ଯାହା ଚାହିଁବ ମୁଁ ତମକୁ ସବୁ ଦେବି, ହେଲେ ମତେ ଛାଡ଼ି ଦିଅ। ମତେ ଆଉ କାଟନି। ଠିକ ଅଛି, ମୁଁ ତତେ କାଟିବିନି, ହେଲେ ମୁଁ ଯାହା ଚାହିଁବି ତୁ ମତେ ସବୁ ଦେବୁ। ଏମିତି କହି କାଉ ସେ ମିଠା ଫଳର ଝୁଡ଼ି ଧରି ଘରକୁ ଫେରିଲା। ଏଇ କଣ, ତୁମେ କାଠ ନ ଆଣି ଫଳ ଧରି ଘରକୁ ଆସିଲ ଯେ? କାଉ ତା ସ୍ତ୍ରୀକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ କାଉ ସ୍ତ୍ରୀ ମନରେ ଲୋଭ ଆସିଲା। କଣ କହିଲ? ଜାଦୁର ଗଛ? ତୁମେ ସେ ଜାଦୁର ଗଛ ପାଖରୁ ଏ ଫଳ ଝୁଡ଼ି ଆଣିଛ? ତୁମେ ଚାହିଁଥିଲେ ତା ପାଖରୁ ସୁନା ଟଙ୍କା ଆଣିପାରିଥାନ୍ତ। ତୁମେ ସତରେ ବହୁତ ବୋକା। ଆରେ ଆରେ, ଏତେ ରାଗୁଛୁ କାହିଁକି? ସେ ଗଛ ମତେ କହିଥିଲା ମୁଁ ତାକୁ ଯେତେବେଳେ ବି ଯାହା ମାଗିବି ସେ ମତେ ସବୁ ଦେବ। ମୁଁ କାଲି ହିଁ ତା ପାଖରୁ ସୁନା ଟଙ୍କା ମାଗି ଆଣିବି।
ଆରେ ଶୁଣ, ସେ ଚାଦର ଗଛ ବିଷୟରେ ଏଇ ଜଙ୍ଗଲରେ କାହାକୁ ବି କିଛି କହିବନି, ନହେଲେ ସମସ୍ତେ ସେ ଗଛକୁ ଯାଇ ସୁନା ଟଙ୍କା ମାଗିବେ। ସେମିତି ସେ ଗଛ ଆମକୁ କମ ସୁନା ଦେବ। ହଁ ହଁ ବୁଝିଲି, ଚାଲ ଏବେ ସବୁ ମିଠା ଫଳ ଖାଇବା। ଏମିତି ସେମାନେ ସେ ସବୁ ଫଳ ଖାଇଲେ। ପରଦିନ ସକାଳେ କାଉ ପୁଣି ଥରେ ସେ ଯାଦୁର ଗଛ ପାଖକୁ ଗଲା। କଣ ହେଲା କାଉ, ତୁ ଆଜି ପୁଣି ମୋ ପାଖକୁ ଆସିଲୁ? ଯାଦୁର ଗଛ, ମୁଁ ଜଙ୍ଗଲରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ସେଥିପାଇଁ ମତେ କିଛି ସୁନା ଟଙ୍କା ଦିଅ। ଆରେ ବା, ତୁ ବହୁତ ଭଲ କଥା ଚିନ୍ତା କରିଛୁ କାଉ। ମୁଁ ଏବେ ହିଁ ତତେ କିଛି ସୁନା ଟଙ୍କା ଦେଉଛି। ତାପରେ ଯାଦୁର ଗଛ କାଉକୁ କିଛି ସୁନା ଟଙ୍କା ଦେଲା। କାଉ ସେ ସୁନା ଟଙ୍କା ଧରି ନିଜ ଘରକୁ ଫେରି ଆସିଲା। କାଉର ସ୍ତ୍ରୀ ଏତେ ଗୁଡିଏ ସୁନା ଟଙ୍କା ଦେଖି ଖୁବ ଖୁସି ହେଇଗଲା। ଆରେ ଶୁଣ, ଏ ସୁନା ଟଙ୍କା ବିକ୍ରି କରି ନୂଆ ଘର ତିଆରି କରିବା ଅପେକ୍ଷା ସେ ଯାଦୁର ଗଛ ପାଖରୁ ଏକ ନୂଆ ଘର ମାଗି ଆଣ। ଆରେ ବା, ମୋ ଅପେକ୍ଷା ମୋ ସ୍ତ୍ରୀର ବେଶୀ ବୁଦ୍ଧି। ମୁଁ ଏବେ ସେ ଗଛ ପାଖକୁ ଯିବି ଆଉ ତାକୁ ଏକ ଘର ମାଗିବି। ଯାଦୁର ଗଛ, ମୁଁ ବଡ଼ ବିପଦରେ ପଡ଼ିଯାଇଛି। ମୁଁ ରହୁଥିବା ଘର ଭାଙ୍ଗି ଯାଇଛି। ମୋ ପାଖରେ ଥିବା ସବୁ ସୁନା ଟଙ୍କା ମୁଁ ସମସ୍ତଙ୍କୁ ବାଣ୍ଟି ଦେଇଛି। ଏବେ ମୋର କଣ ହେବ? ମୁଁ କୋଉଠି ରହିବି? କାଉ, ଏଇ କାଠ ଘର ମୁଁ ତତେ ଦେଲି। ଏଇ ଘରକୁ ନେଇ ତୁ ଏବେ ଆରାମରେ ରହିପାରିବୁ। ତାପରେ କାଉ ସେ କାଠ ଘରକୁ ଧରି ଆସିଲା ଆଉ ତାର ସ୍ତ୍ରୀକୁ ଦେଖେଇଲା। ଆରେ ଦେଖ ଦେଖ, ମୁଁ ସେ ଯାଦୁର ଗଛ ପାଖରୁ କେତେ ବଡ଼ ଆଉ ମଜବୁତ ଘର ନେଇ ଆସିଲି। ଏବେ ପୁରା ବର୍ଷା ଦିନ ଆମେ ଆରାମରେ ଏ ଘରେ ରହିପାରିବା। କଣ ହେଲା, ତୁ କିଛି କଥା କାହିଁକି କହୁନୁ? ଏମିତି ମନ ଦୁଃଖରେ କାହିଁକି ଅଛୁ? ଏଇ ସାଧାରଣ କାଠ ଘରକୁ ଆଣି ତମେ ଭାବୁଛ ମୁଁ ଖୁସି ହେବି? ଯଦି ଆଣିବାର ଥିଲା ଏକ ସୁନା ଘର ଆଣିଥାନ୍ତ। ମୁଁ କିଛି ଜାଣିନି, ଏବେ ହିଁ ସେ ଗଛ ପାଖରୁ ଏକ ସୁନା ଘର ଆଣ, ନହେଲେ ଆଜି ମୁଁ କିଛି ବି ଖାଇବିନି କି ତମ ସହ କଥା ବି ହେବିନି। ଆଚ୍ଛା ଆଚ୍ଛା, ତୁ ଏତେ ରାଗନି, ମୁଁ ଏବେ ସେ ଗଛ ପାଖରୁ ସୁନା ଘର ଆଣୁଛି। ଏମିତି କହି କାଉ ସେଠାରୁ ଚାଲିଗଲା। ସେ ଯିବା ପରେ ପରେ ଏକ ଚଢ଼େଇ ଆଉ ମିଟୁ କାଉ ସ୍ତ୍ରୀ ପାଖକୁ ଆସିଲେ। କାଉ ଭଉଣୀ, ଏତେ ଶୀଘ୍ର କାଠରେ ଏମିତି ସୁନ୍ଦର ଘର ତୁମେ କେମିତି ତିଆରି କରିପାରିଲ? ଆମକୁ ବି ଟିକେ କୁହ। ବର୍ଷା ହେବା ଆଗରୁ ଆମେ ବି ଏମିତି ମଜବୁତ ଘର ତିଆରି କରିବାକୁ ଚାହୁଁଛୁ। ଏଇ ଘର ଆମେ କେମିତି ତିଆରି କରିଛୁ ମୁଁ ତମ ମାନଙ୍କୁ କହିବିନି। ଏଇଟା ଟପ୍ ସିକ୍ରେଟ। ଏବେ ମୁଁ ବହୁତ ଟେନସନରେ ଅଛି। ତମେ ମାନେ ମତେ ବିରକ୍ତ ନ କରି ଏଠୁ ଚାଲିଯାଅ। ଏମିତି କାଉ ସେମାନଙ୍କୁ ଅପମାନ ଦେଇ ସେଠୁ ବାହାର କରିଦେଲା। ମିଟୁ ଆଉ ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଗଲେ। ଚଢ଼େଇ, ମତେ ଲାଗୁଛି ଏମାନେ ଆମକୁ କିଛି ଲୁଚଉଛନ୍ତି। ମୁଁ ପ୍ରତିଦିନ ଦେଖେ କାଉ ଜଙ୍ଗଲ ଭିତରକୁ ଯାଏ ଆଉ କିଛି ନା କିଛି ନୂଆ ଜିନିଷ ଆଣେ। ଆଜି ବି ସେ ଯାଇଛି। ଚାଲ ଆଜି ତାର ପଛା କରିବା, ତାପରେ ଯାଇ ଜାଣିପାରିବା ସେ କୋଉଠିକି ଯାଉଛି। ତାପରେ ସେମାନେ କାଉର ପଛେ ପଛେ ଗଲେ। ସେପଟେ ଯାଦୁର ଗଛ କାଉକୁ ଦେଖି କହିଲା, କାଉ, ତୁ ପୁଣି ମୋ ପାଖକୁ କାହିଁକି ଆସିଲୁ? ମୁଁ ତତେ ଗୋଟେ କଥା କହିଦେଉଛି, ବେଶୀ ଲୋଭ କରିବୁନି। ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ। ଯାଦୁର ଗଛ, ତୁ ଯୋଉ କାଠ ଘର ମତେ ଦେଇଥିଲୁ, ମୋ ସ୍ତ୍ରୀକୁ ସେ ଘର ଭଲ ଲାଗିଲାନି। ତୁ ସେ ଘରକୁ ସୁନା ଘର କରିଦେ, ନହେଲେ ମୁଁ ତତେ କାଟିଦେବି। ଯାଦୁର ଗଛ ସବୁ କିଛି ଜାଣିପାରିଲା। ସେ ଲୋଭୀ କାଉକୁ କହିଲା, ଆଚ୍ଛା କାଉ, କେବଳ ଘର ସୁନା ଦରକାର ନା ଘର ଭିତରେ ଥିବା ଜିନିଷ ବି ସୁନା ଦରକାର? ହଁ ହଁ, ମୋର ଘର ଭିତରେ ଥିବା ସବୁ ଜିନିଷ ବି ସୁନା କରିଦେ। ଠିକ ଅଛି, ମୁଁ ତ ଘର ଭିତରେ ଥିବା ସବୁ ଜିନିଷକୁ ସୁନା କରିଦେଇଛି। ତୁ ଏବେ ଘରକୁ ଫେରିଯା। କାଉ ଆଉ କିଛି ନ କହି ଘରକୁ ଚାଲିଗଲା। ଏସବୁ ଘଟଣା ଦୂରରୁ ମିଟୁ ଆଉ ଚଢ଼େଇ ବି ଦେଖୁଥିଲେ। ସେମାନେ ତୁରନ୍ତ ଗଛ ପାଖକୁ ଗଲେ। ଗଛ, ଆମେ ଜାଣୁ ତୁମେ ଏକ ଯାଦୁର ଗଛ। ଆମେ କାଉ ଭଳି ଏତେ ଲୋଭୀ ନୁହଁ। ଆମ ଦୁଇ ଜଣଙ୍କ ପାଖରେ ଘର ନାହିଁ। ଆମକୁ ବି ଏକ ମଜବୁତ କାଠର ଘର ଦିଅ, ଯେମିତି ପୁରା ବର୍ଷା ଦିନ ଆମେ ସେ ଘରେ ରହିପାରିବୁ। ଆଉ ହଁ, ଆମେ ପ୍ରତିଦିନ ତୁମର ଦେଖାଶୁଣା କରିବୁ, ଯେମିତି ଆଉ କେହି ବି ତୁମକୁ କାଟି ପାରିବେନି। ତମ ଦୁଇ ଜଣଙ୍କୁ ଦେଖି ମୁଁ ଜାଣିପାରିଲି ତମେ ମାନେ ବହୁତ ଭଲ। ମୁଁ ତମ ମାନଙ୍କ ଇଚ୍ଛା ନିଶ୍ଚୟ ପୂରା କରିବି। ଏଇ ନିଅ ଘର। ଏମିତି ସେ ଯାଦୁର ଗଛ ମିଟୁ ଆଉ ଚଢ଼େଇକୁ ବି ଦୁଇଟି କାଠ ଘର ଦେଲା। ସେପଟେ କାଉ ତା ସୁନା ଘର ଭିତରେ ପଶି ଦେଖିଲା ତା ସ୍ତ୍ରୀ ଏକ ସୁନାର ମୂର୍ତ୍ତି ପାଲଟି ଯାଇଛି। ଆରେ ଏ କଣ, ତୁ ମୂର୍ତ୍ତି କେମିତି ପାଲଟି ଗଲୁ? ମତେ ରକ୍ଷା କର, ମୁଁ ଏମିତି ସୁନାର ମୂର୍ତ୍ତି ହେଇ ରହିବାକୁ ଚାହୁଁନି। ମୁଁ କେବଳ କଥା କହିପାରୁଛି, ହେଲେ ଟିକେ ବି ହଲି ପାରୁନି। ମୋର ଆଉ ସୁନା ଦରକାର ନାହିଁ। ଦୟାକରି ମତେ ବଞ୍ଚାଅ, ମୁଁ ମରିବାକୁ ଚାହୁଁନି।
ତୁ ଭୟ କରନି, ମୁଁ ଏବେ ସେ ଯାଦୁର ଗଛ ପାଖକୁ ଯାଉଛି। ଯାଦୁର ଗଛ, ମୁଁ ମୋ ଭୁଲ ବୁଝିପାରିଲି। ମୁଁ ଆଉ ତମକୁ କିଛି ବି ମାଗିବିନି। ମୋ ସ୍ତ୍ରୀକୁ ଆଗ ଭଳି କରିଦିଅ। ଦୟାକର ଯାଦୁର ଗଛ, ଦୟାକର। କାଉର ଏପରି ପରିବର୍ତ୍ତନ ଦେଖି ଯାଦୁର ଗଛ ତା ସ୍ତ୍ରୀକୁ ତାର ପୂର୍ବ ରୂପ ଫେରିଦେଲା। ସେ ଯାହା ବି କାଉମାନଙ୍କୁ ଦେଇଥିଲା ସବୁ ନେଇ